ନମସ୍କାର, ମୁଁ ଅନନ୍ୟା ଶ୍ରୀତମ୍ ନନ୍ଦ। ମୋତେ ଆଜି ବହୁତ ସୁନ୍ଦର ସୁନ୍ଦର ଦୁଇଟା ଯୀଶୁଙ୍କ ଭଜନ ମୋତେ ଆଜି ଗାଇବାର ସୁଯୋଗ ମିଳିଛି। ବହୁତ ସୁନ୍ଦର କମ୍ପୋଜିସନ୍ ଏବଂ ଲିରିକ୍ସ ହେଇଛି। ଗୀତଟି ପ୍ରସାଦ ଲିମା ମ୍ୟୁଜିକ୍ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ପ୍ରସାଦ ଲିମା ସାର୍, ଯାହାକୁ ବହୁତ ଭଲ ଭାବରେ ଲେଖିଛନ୍ତି ଜୁଗଲ କିଶୋର ପ୍ରଧାନ ସାର୍। ବହୁତ ସୁନ୍ଦର ହେଇଛି ଗୀତଟି ଏବଂ ଆଶା କରୁଛି ଆପଣ ସମସ୍ତଙ୍କୁ।